ନମସ୍କାର, ଶୁଭ ସକାଳ। ଆଜି ଏହି ସୁନ୍ଦର ବର୍ଷା ବିଧୌତ ସକାଳର ପ୍ରଥମ ଅର୍ଘ୍ୟ ଆମେ ଭେଟିଦେବାକୁ ଯାଉଛନ୍ତି। ଆମେ ଯେ ଆଲୋଚନା କରିବାକୁ ଯାଉଛନ୍ତି, ବିଶ୍ୱାସରେ ବିଜୟ ନିଶ୍ଚୟ, ବିଶ୍ୱାସ ମୂଳରେ ବିଜୟ, ବିଶ୍ୱାସରେ ଧରା ବିଶ୍ୱ। ସେହି ବିଶ୍ୱାସ ଉପରେ ଆମେ ଯେ ଆଲୋଚନା କରିବା, ତା'ର ବିଭିନ୍ନ ଲେୟାର୍, ବିଭିନ୍ନ ପ୍ରକାର ତାକୁ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା। ପ୍ରଥମେ ଆମେ ଏହି ବିଶ୍ୱାସ, ନିଶ୍ଚିତ ଭାବରେ ଆପଣମାନଙ୍କର ବିଶ୍ୱାସ ଅଛି, ବିଶ୍ୱାସରେ ମିଳେ ହରି ତର୍କ ବହୁ ଦୂରେ। ଅନେକ ବିଶ୍ୱାସ, ବିନା ବିଶ୍ୱାସରେ ଦୁନିଆରେ କେହି ଜଣେ ବି ବଞ୍ଚି ନାହାନ୍ତି। କିଛି ନା କିଛି ବିଶ୍ୱାସ, କାହା ଉପରେ ବିଶ୍ୱାସ ହେଉ, କିଏ ଭଗବାନଙ୍କ ଉପରେ ବିଶ୍ୱାସ କରୁଛି, କିଏ ନିଜ ଉପରେ ବିଶ୍ୱାସ କରୁଛି, କିମ୍ବା କିଏ ଅନ୍ତତଃ ପରିବାର ଉପରେ ବିଶ୍ୱାସ କରୁଛି, ଅସୁର ଉପରେ ମଧ୍ୟ କେହି ଜଣେ ବିଶ୍ୱାସ କରୁଛନ୍ତି। ଏହାକୁ ନିର୍ଭର କରେ ଲେବୁଲ୍ ଅଫ୍ କନସିୟସନେସ୍, ଚେତନାର ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯାହାର ଚେତନା ଯେଉଁଠି, ଯାହାର ସୀମା, ସବୁଯାକ ଚିନ୍ତା କରି କିଛି ନା କିଛି ବିଶ୍ୱାସ ତ, ଏ ବିଶ୍ୱାସ ତ ପୃଥିବୀକୁ ଭରିକରି ରହିଛି, ଧରିକରି ରଖିଛି, ତା ବିଷୟରେ ଆମେ ନିଃସନ୍ଦେହ। ତେଣୁ ସେହି ବିଶ୍ୱାସ ଉପରେ ଆମେ ସାମାନ୍ୟ ଆଲୋଚନା କରିବାକୁ ଯିବା ଏବଂ ତାହାରି ଉପରେ ଆମେ ପ୍ରୟାସ କରିବା। ତେଣୁ ବିଭିନ୍ନ ପ୍ରକାର ବିଶ୍ୱାସ କଥା କହୁଛନ୍ତି। ପ୍ରଥମ ପ୍ରକାର ବିଶ୍ୱାସ ଶ୍ରୀ ଅରବିନ୍ଦ କହୁଛନ୍ତି ମେଣ୍ଟାଲ୍ ଫେଥ୍। ତାକୁ ତାହା କହୁଛନ୍ତି କ'ଣ ନା, ଆମ ଭିତରେ ଅନେକ ସମୟରେ ଡାଉଟ୍ ଆସେ, ସନ୍ଦେହ, ସଂଶୟ, ଏସବୁ ଜିନିଷ ଆସେ, ତାହାରି ବିରୁଦ୍ଧରେ ସଂଘର୍ଷ କରେ କିଏ, ସେ ନା ମେଣ୍ଟାଲ୍ ଫେଥ୍, ଏବଂ ସାହାଯ୍ୟ କରେ ନିଜକୁ ଖୋଲିବ କେଉଁଠିକି ନା ଟ୍ରୁ ନଲେଜ୍, ବାସ୍ତବ ଜ୍ଞାନକୁ, ସତ୍ୟ ଆଡ଼କୁ, ସେଇ ଜ୍ଞାନ ଆଡ଼କୁ ନିଜକୁ ଖୋଲିଦିଏ। ସେଇ ମେଣ୍ଟାଲ୍ ଫେଥ୍ ପରେ ଦ୍ୱିତୀୟ ପ୍ରକାର ବିଶ୍ୱାସ ଆସୁଛି ଭାଇଟାଲ୍ ଫେଥ୍, ଯାହାକି ପ୍ରିଭେଣ୍ଟ କରୁଛି ବିରୋଧୀ ଶକ୍ତିମାନଙ୍କର ଆକ୍ରମଣକୁ, ପ୍ରତିହତ କରେ ଏବଂ ତାକୁ ହରାଇ ଦିଏ, ଏବଂ ନିଜକୁ ଓପନ୍ କରେ କେଉଁଠିକି ନା ଟୁ ସ୍ପିରିଚୁଆଲ୍ ୱିଲ୍, ଗୋଟିଏ ଆଧ୍ୟାତ୍ମିକ ସଂକଳ୍ପ ଆଡ଼କୁ ନିଜକୁ ଖୋଲିଦିଏ। ତୃତୀୟଟା ହେଉଛି ଫିଜିକାଲ୍ ଫେଥ୍, ଯାହାର କାମ ହେଉଛି କ'ଣ ନା, ଫିଜିକାଲ୍ ଅବସ୍କ୍ୟୁରିଟି, ଇନର୍ସିଆ ଏବଂ ସଫରିଂ, ତାରି ବିରୁଦ୍ଧରେ ଯନ୍ତ୍ରଣା, ତାମସିକତା ଆଦି ମଧ୍ୟରେ ସେ ସଂଘର୍ଷ କରିବ ଏବଂ ନିଜକୁ ଖୋଲିଦେବା ପାଇଁ ଚେଷ୍ଟା କରେ ଫାଉଣ୍ଡେସନ୍ ଅଫ୍ ଦ ଟ୍ରୁ କନସିୟସନେସ୍, ବାସ୍ତବ ଚେତନା ଆଡ଼କୁ ନିଜକୁ ଉନ୍ମିଳିତ କରିଦିଏ। ତାପରେ ଚତୁର୍ଥ ପ୍ରକାର ବିଶ୍ୱାସ ହେଉଛି ସାଇକିକ୍ ଫେଥ୍, ଚୈତ୍ୟ ବିଶ୍ୱାସ, ଯିଏକି କ'ଣ କରୁଛନ୍ତି ଡାଇରେକ୍ଟ ଟୁ ଦ ଡିଭାଇନ୍କୁ, ଭଗବାନଙ୍କ ଆଡ଼କୁ ନିଜକୁ, ପରମଙ୍କ ଆଡ଼କୁ ଖୋଲିଦିଏ, ଆଣ୍ଡ ହେଲ୍ପ ବିଙ୍ଗ ଦ ୟୁନିଅନ୍ ଆଣ୍ଡ ଦ ସରେଣ୍ଡର, ସେଇ ଯେଉଁ ଏକତ୍ୱବୋଧ ଏବଂ ସମର୍ପଣ ଭାବ, ଏଇ ଦୁଇଟା ଜିନିଷ ଆଣେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା, ଇଏ ହେଉଛି ଚାରି ପ୍ରକାର ବିଶ୍ୱାସ ଆମେ ଦେଖିଲେ, ମେଣ୍ଟାଲ୍, ଫିଜିକାଲ୍, ଭାଇଟାଲ୍ ଆଣ୍ଡ ସାଇକିକ୍ ଫେଥ୍। ବର୍ତ୍ତମାନ ଦେଖିବା ଆମ ପାଖରେ କେତେଗୋଟି ଜିନିଷ ଅଛି, ଲେୟାର୍ ଅଫ୍ ବିଙ୍ଗ ଉପରେ ବିଶ୍ୱାସ କଥା କରିବାକୁ ଆସୁ, ସେତେବେଳେ ଆମ ପାଖରେ ବିଲିଫ୍ ଥାଏ, ଫେଥ୍ ଥାଏ, ଟ୍ରଷ୍ଟ ଥାଏ, ରିଲାଏନ୍ସ ଥାଏ, କନଫିଡେନ୍ସ ଥାଏ, କନଭିକ୍ସନ୍ ଥାଏ, ଏହିଭଳି ବିଭିନ୍ନ ପ୍ରକାର ଛଅଟି ଶବ୍ଦ ଅନ୍ତତଃ ଆମ ଆଖି ଆଗକୁ ଆସେ ଯେତେବେଳେ ଆମେ ବିଶ୍ୱାସର କଥା ଆଲୋଚନା କରିବାକୁ ଯାଉଛନ୍ତି। ତେଣୁ ପ୍ରଥମ ପ୍ରକାର ଜିନିଷ ହେଉଛି ଫେଥ୍, ଯାହାକୁ ବିଶ୍ୱାସ କହିଲେ, ଫେଥ୍ କହିଲେ କ'ଣ ବୁଝୁଛନ୍ତି, ଏ ଡାଇନାମିକ୍ ଏଣ୍ଟାୟର୍ ବିଲିଫ୍ ଆଣ୍ଡ ଆକ୍ସେପ୍ଟାନ୍ସ, ଡାଇନାମିଜିମ୍ ଅଛି, ଷ୍ଟାଟିଷ୍ଟ ନାହିଁ, ଡାଇନାମିଜିମ୍ ଗତିଶୀଳତା, କେଉଁଥିରେ ନା ଏଣ୍ଟାୟର୍ ବିଲିଫ୍ ଆଣ୍ଡ ଆକ୍ସେପ୍ଟାନ୍ସ, ବିଶ୍ୱାସ କରିବେ ଏବଂ ଗ୍ରହଣଶୀଳତା, ଏ ଦୁଇଟା ଜଣଙ୍କ ଭିତରେ। ତାପରେ ବିଲିଫ୍ଟା ବୋଲିକି ସେଇଠୁ ଯେଉଁ ଶବ୍ଦଟା ଆସୁଛି, ବିଲିଫ୍ଟା କ'ଣ ହେଉଛି ନା ଇଣ୍ଟେଲେକ୍ଚୁଆଲ୍ ଆକ୍ସେପ୍ଟାନ୍ସ, ଇଣ୍ଟେଲେକ୍ଚୁଆଲ୍, ସେଇ ଇଣ୍ଟେଲେକ୍ଚୁଆଲି ଆମେ ଆକ୍ସେପ୍ଟ କରୁ। ତୃତୀୟ ହେଉଛି କନଭିକ୍ସନ୍, ସେଇ ଇଣ୍ଟେଲେକ୍ଚୁଆଲ୍ ବିଲିଫ୍, କିନ୍ତୁ ହ୍ୱାଟ୍ ସିମ୍ସ ଟୁ ବି ଗୁଡ୍ ରିଜିନ୍ସ, ତା ଭିତରେ ଗୋଟେ ରିଜିନ୍ ଥିବ, କାରଣ, ତେଣୁ ଏଇ ଜିନିଷ ହେଉଛି। ତାପରେ କହୁଛେ ରିଲାଏନ୍ସ, ଆମେ ଭଗବାନଙ୍କ ଉପରେ ରିଲାଏନ୍ସ କରୁଛୁ, କାହା ଉପରେ ରିଲାଏନ୍ସ କରୁଛୁ, ଭରସା କରୁଛୁ, ତ କହୁଛନ୍ତି ଡିପେଣ୍ଡେନ୍ସ ଅପନ୍ ଆନଦର୍ ଫର୍ ସମଥିଙ୍ଗ, ଅନ୍ୟ ଉପରେ ଆମେ ରିଲାଏନ୍ସ କରୁଛୁ, ନିର୍ଭରଶୀଳତା ଅଛି, ବେସ୍ଡ ଅନ୍ ଟ୍ରଷ୍ଟ, ତା ଭିତରେ ଟ୍ରଷ୍ଟ ଅଛି, କିନ୍ତୁ ମୋଷ୍ଟଲି ସବୁଯାକ ଫେଲ୍ କରେ, କିନ୍ତୁ ଭଗବାନଙ୍କ ଉପରେ ଆମର ଯେଉଁ ରିଲାଏନ୍ସ ଥାଏ ତାହା କେବେ ଫେଲ୍ କରେ ନାହିଁ, କାରଣ ଡିଭାଇନ୍ ଇଜ୍ ଅଲମାଇଟି, ଓମ୍ନିପଟେଣ୍ଟ, ଓମ୍ନିପ୍ରେଜେଣ୍ଟ, ସିଏ କେବେ ତାଙ୍କର, ଇଟ୍ ୱିଲ୍ ନେଭର୍ ଫଲ୍ଟର୍। ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛନ୍ତି ଟ୍ରଷ୍ଟ, ଫିଲିଙ୍ଗ ଅଫ୍ ସିଓର ଏକ୍ସପେକ୍ଟେସନ୍ସ ଅଫ୍ ଆନଦର୍ ହେଲ୍ପ, ନିଶ୍ଚିତ ଭାବରେ ଆସିବ, ସନ୍ଦେହ କରିବାରେ ନାହିଁ, ଡେଇଁ ପଡ଼ିବୁ ନା, ହଁ ମୁଁ ଡେଇଁ ପଡ଼ିବି, ଭଗବାନଙ୍କୁ ନାଁ ଭିତରେ ଡେଇଁ ପଡ଼ିଲା, ଦେଖିଲା ବେଳକୁ କିଛି ହେଇନାହିଁ, ସମୁଦ୍ର ଭିତରେ ତାଙ୍କ ଗୁରୁଙ୍କ ନାଁ ଦେଇ ଅତିକ୍ରମ କରିଯିବ ନା, ହଁ ଗୁରୁଙ୍କର ଶକ୍ତି ଅଛି, ମୋତେ ଉଦ୍ଧାର କରିବେ, ପାସ୍ କରି ଚାଲିଯିବ ପାହାଡ଼, ନ ଝରଣା ପାସ୍ କରି ଚାଲିଯିବ, ସେମିତି ଯେମିତି ଅଛନ୍ତି ବସ୍ତ୍ରହରଣ କଥା ଚିନ୍ତା କରି ଦେଖନ୍ତୁ ଦ୍ରୌପଦୀ ଆସିବ, ହଁ ନିଶ୍ଚିତ ଆସିବ, ତେଣୁ କିଛି ଅସୁବିଧା ନାହିଁ, ଅହଲ୍ୟା ତପସ୍ୟା କରୁଛନ୍ତି ନିଶ୍ଚିତ ଭାବରେ ହେବ ଆସିବ, ସେଇଠି ଯେତେବେଳେ କହୁଛନ୍ତି ଦଶରତ୍ନା କର ନିଶ୍ଚିତ ଭାବରେ ମୁଁ ହେବି, ତେଣୁ ଏଇ ଜିନିଷ ସବରି ଅପେକ୍ଷା କରି ରହିଛି, ଫଳ ରଖିଛି, ଦିନେ ନା ଦିନେ ଭଗବାନ ତା ପାଖକୁ ନିଶ୍ଚିତ ଆସିବି, ତେଣୁ ଏ କହୁଛନ୍ତି। ତାପରେ ଲାଷ୍ଟ ହେଉଛି କନଫିଡେନ୍ସ, ଦ ସେନ୍ସ ଅଫ୍ ସିକ୍ୟୁରିଟି ଦାଟ୍ ଗୋଜ୍ ୱିଥ୍ ଟ୍ରଷ୍ଟ, ସିକ୍ୟୁରିଟି, ସେନ୍ସ ଅଫ୍ ସିକ୍ୟୁରିଟି, ତାପରେ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ରୀ ଅରବିନ୍ଦ। ଫେଥ୍ ଇଜ୍ ଦ ଫିଲିଙ୍ଗ ଇନ୍ ଦ ହୋଲ୍ ବିଙ୍ଗ, ଏଣ୍ଟାୟର୍ ସତ୍ତା, କେବଳ ମନ ନୁହେଁ, ମନ, ପ୍ରାଣ, ଶରୀର, ଚେତଚେତା, ଇନର୍ ଆଉଟର୍ ସବୁଆଡ଼େ। ତେଣୁ ବିଲିଫ୍ ଇଜ୍ ମେଣ୍ଟାଲ୍, କନଫିଡେନ୍ସ, ତେଣୁ କହୁଛନ୍ତି ବିଲିଫ୍ ଇଜ୍ ମେଣ୍ଟାଲ୍,
ତେଣୁ ଫେଥ୍ ଇଜ୍ ଏ ଫିଲିଂ ଇନ୍ ଦ ହୋଲ୍ ବିଙ୍ଗ୍, ସମସ୍ତ ଭିତରେ ଗୋଟିଏ ସମଗ୍ର ସତ୍ତା ଭିତରେ ଗୋଟେ ଅନୁଭୂତି ଆସିବ। ବିଲିଫ୍ ଇଜ୍ ମେଣ୍ଟାଲ୍ ମାନସିକ। କନ୍ଫିଡେନ୍ସ ମିନ୍ସ ଟ୍ରଷ୍ଟ ଇନ୍ ଏ ପର୍ସନ୍ ଅର୍ ଇନ୍ ଦ ଡିଭାଇନ୍। ଟ୍ରଷ୍ଟ ଆସିବ କେଉଁଠି ନା ପର୍ସନ୍ ଉପରେ, ଡିଭାଇନ୍ଙ୍କ ଉପରେ, ଅର୍ ଫିଲିଂ ଅଫ୍ ସିଓରିଟି ଅପନ୍ ଦ ରେଜଲ୍ଟ ଅଫ୍ ୱାନ୍ ସିକିଂ ଆଣ୍ଡ କନ୍ଫିଡେନ୍ସ। ଯେତେ ଏଣ୍ଡିଆଭର୍ ଯାହା ପରିଶ୍ରମ କରୁଛୁ, ଯାହା କରୁଛୁ, ତା'ର ଗୋଟେ ନିଶ୍ଚିତ ଭାବରେ ଭଲ ଫଳ ଆସିବ। ଏଇ ଜିନିଷକୁ ନେଇକରି ଆମେ କ'ଣ କରୁଛୁ ନା ଆଗେଇବାକୁ ପ୍ରୟାସ କରୁଛୁ। ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ମାଆଙ୍କ ପାଖକୁ ଯିବା। ମା ଚମତ୍କାର ଭାବରେ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଫେଥ୍, କନ୍ଫିଡେନ୍ସ ଆଣ୍ଡ ସର୍ଟିଚ୍ୟୁଡ଼। ମା ପ୍ରଥମରେ ବୁଝାଇବାକୁ ଚେଷ୍ଟା କଲେ ଯେଉଁ ଫେଥ୍ ବୋଲିକରି ଯାହାକୁ କହୁଛନ୍ତି, ତା'ର ବାସ୍ତବ ସଂଜ୍ଞା ବୁଝିବାକୁ ଚାହୁଁଛନ୍ତି। ଫେଥ୍, କନ୍ଫିଡେନ୍ସ ଇନ୍ ଦ ଡିଭାଇନ୍ ଆଣ୍ଡ ଦ ଅନ୍ସେକେବୁଲ୍ ସର୍ଟିଚ୍ୟୁଡ଼ ଇନ୍ ଦ ଡିଭାଇନ୍ସ ଭିକ୍ଟ୍ରି। ଭଗବାନଙ୍କର ବିଜୟ ସୁନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ଅନ୍ସେକେବୁଲ୍ ଫେଥ୍, ଏହା କେବେ ବି ଟଳମଳ ହେବ ନାହିଁ, ଅଚଳ, ଅବିଚଳ, ଏଇଭଳିଆ ବିଶ୍ୱାସ ରହିବ କେଉଁଠି? ଇନ୍ ଦ ଡିଭାଇନ୍ ଆଣ୍ଡ ଅନ୍ସେକେବୁଲ୍ ଫେଥ୍ ଇନ୍ ଦ ଡିଭାଇନ୍ସ ଭିକ୍ଟ୍ରି। ଭଗବାନଙ୍କ ଅଛନ୍ତି ମାନେ ମୋର କିଛି ହେବ ନାହିଁ। ଓଡ଼ିଶା ପାଇଁ ଯାଉଛନ୍ତି ଜଗା ବଳିଆ, କଳା ଧଳା ଘୋଡ଼ାରେ ଚଢ଼ିକିରି ଯାଉଛନ୍ତି, ଯାଉଛନ୍ତି ନିଶ୍ଚିତ ଯୁଦ୍ଧ କରିକି ଆସିକରି ପହଞ୍ଚିଲେ ବିଜୟ ହେବ। ତେଣୁ ରାଜା ବସିଛନ୍ତି, ସେହି ଭରସା ଅଛି, ସେହି ସମର୍ପଣ ଭାବ ଅଛି, ସେହି ବିଶ୍ୱାସ ରହିଛି। ଫେଥ୍ ଇଜ୍ ଏ ସର୍ଟିଚ୍ୟୁଡ଼ ହୁଇଚ୍ ଇଜ୍ ନେସେସରିଲି ବେଷ୍ଟ ଅପନ୍, ନଟ୍ ବେଷ୍ଟ ଅପନ୍, ଯାହା ନିର୍ଭର କରେ ନାହିଁ କାହା ଉପରେ, ଅନ୍ତ ଏକ୍ସପିରିଏନ୍ସ ଆଣ୍ଡ ନଲେଜ୍। ମୋ ଏକ୍ସପିରିଏନ୍ସରୁ ଏହା କହୁଛି ଏମିତି ହେବ, ତା'ର ହେଇନଥିଲା। ଏକ୍ସପିରିଏନ୍ସ ଆଉ ନଲେଜ୍ ସହିତ କିଛି ସମ୍ପର୍କ ନାହିଁ। ଇଟ୍ ଇଜ୍ ଏ ସର୍ଟିଚ୍ୟୁଡ଼, ନିଶ୍ଚିତ ଭାବରେ। ଇଟ୍ ଇଜ୍ ନଟ୍ ଏ ହୋପ୍ ବଟ୍ ଏ ସର୍ଟିଚ୍ୟୁଡ଼ ଦ୍ୟାଟ୍ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଅଫ୍ ଦ ନେଚର୍ ୱିଲ୍ ଟେକ୍ ପ୍ଲେସ୍। ଦ୍ୟାଟ୍ସ ୱାଟ୍ ଯେଉଁ ମେସେଜ୍ ଆପଣ ଶୁଣିଛନ୍ତି, ଏଇଟା ଆପଣଙ୍କୁ ଖୁବ୍ ଆଶା ଦିଆଯାଉନି, ଏଠା ପଳେଇ ଆସ ମୋ ପାଖରେ ବସ, ମୋ ସଂଖ୍ୟା ବଢ଼ାଇବ, ଏତେ କଥା ନୁହେଁ। ଇଟ୍ ଇଜ୍ ଏ ସର୍ଟିଚ୍ୟୁଡ଼ ଦ୍ୟାଟ୍ ଏ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଅଫ୍ ଦ ନେଚର୍ ୱିଲ୍ ଟେକ୍ ପ୍ଲେସ୍। ତା ପରବର୍ତ୍ତୀ ଅବସ୍ଥାନ ଫେଥ୍ ଇଜ୍ ଦ ସିଓରେଷ୍ଟ ଗାଇଡ୍ ଇନ୍ ଦ ଡାର୍କେଷ୍ଟ ଡେଜ୍। ଅବସ୍ଥା ପୃଥିବୀକୁ ଯୁଆଡ଼କୁ ଯାଉଛନ୍ତି ସେଇ ଅଣନିଶ୍ୱାସୀ ଝଡ଼, ତାରି ଭିତରେ ସମସ୍ତେ ଅଣନିଶ୍ୱାସୀ ହେଇକି ଧାଉଛନ୍ତି, ସେଇ ଅନ୍ଧକାର, ସେଇ ଯନ୍ତ୍ରଣା, ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟ ହାସ୍ୟ ଚର୍ଣ୍ଣ କଲାମ କ୍ଷୁର୍ଣ୍ଣ ପରାଣ ଅପସ୍ତର କଲା ଦାସ। ପ୍ରତି ମୁହୂର୍ତ୍ତରେ ଶୋଇଛନ୍ତି, ଅଧଘଣ୍ଟା ପରେ ଆସିକରି ପହଞ୍ଚିବ ଏତିକି ଲୋକ ମରିଗଲେ। ଏଇ ଯେଉଁ କରୋନା, ଆର ତାଣ୍ଡବ, ବ୍ଲାକ୍ ଫଙ୍ଗସ୍, ବିଭିନ୍ନ ପ୍ରକାର ଜୀବନ ବର୍ତ୍ତମାନ ଅନ୍ସର୍ଟନ୍ ହେଇଗଲାଣି, ଜୀବନର ଦିନଗୁଡ଼ାକ ସବୁ ଡାର୍କେଷ୍ଟ ଆସିଗଲାଣି, ତାହାରି ମଧ୍ୟରୁ ହେଉଛି ଫେଥ୍ ଇଜ୍ ଦ ସିଓରେଷ୍ଟ ଗାଇଡ୍। ସେଇ ବିଶ୍ୱାସ ନେଇକି ରଖ, ଭଗବାନ ଅଛନ୍ତି, କିଛି ହେବ ନାହିଁ। ଅଷ୍ଟମ ଗର୍ଭ ହଉ ବରଂ ଭଗବାନ ନିଶ୍ଚିତ ଭାବରେ ଆସିବେ। ସେଦିନ ସେଇ ଯେଉଁ କାହାଣୀ ମଧ୍ୟ ଶୁଣିଛନ୍ତି, ନାରଦ ଆସିକରି ପହଞ୍ଚୁଛନ୍ତି, ଭଗବାନ କହିଛନ୍ତି ଆସିବେ, କିନ୍ତୁ ଇଟ୍ ମେ ଟେକ୍ ସମ୍ 10 ୱର୍ଷ। ସାଙ୍ଗେ ସାଙ୍ଗେ ସେ ବନ୍ଦ କରି ପଳେଇ ଯାଉଛନ୍ତି, ଆଉ ମୋର ଭରସା ନାହିଁ, ଆଉ ଜଣେ ଆସୁଛନ୍ତି ସେକେଣ୍ଡ ଲୋକ, କେତେ ନା 100 ଜନ୍ମ ଦରକାର। ଠିକ୍ ଅଛି, ମୋର କିଛି କାମ ନାହିଁ, ମୁଁ ତ ଏଠି ବସୁଛି, ମୋର କାମ ହେଉଛି ଭଗବାନ, ମୋତେ ଗୋଟିଏ ଚାକିରି ଭଗବାନ ଦେଇଛନ୍ତି, ମୋର କାମ ହେଉଛି ଭଗବାନଙ୍କୁ ଡାକିବାର, ଆସିବେ ତ? ଆଣ୍ଟି ଆଟଲିଷ୍ଟ ଖୁସି, ଚିୟରଫୁଲି ମୁଁ ଡାକୁଛି, କ'ଣ ପାଇଁ ନା ଭଗବାନଙ୍କ ଲିଷ୍ଟରେ ପାଖରେ ତ ମୋ ନାଁଟା ଅଛି, ଆଉ କ'ଣ ତା'ଠୁ ମୋର ଦରକାର? ତେଣୁ ଭଗବାନ ଆସୁଛନ୍ତି, ମନକୁ ନେଉଛନ୍ତି। ଆଟ୍ ମେମ୍ ମା କହୁଛନ୍ତି ଚମତ୍କାର ଭାବରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ଆପଣଙ୍କ ଆଗକୁ କିଛି ଜିନିଷ ଆସିବେ ଯାହା ହେଉଛି ଅନ୍ଫୋର୍ସିନ୍, ଅନଏକ୍ସପେକ୍ଟେଡ୍ ଆଣ୍ଡ ଅନ୍ନୋନ୍। ଜାଣିନାହାନ୍ତି କ'ଣ ଘଟିବାକୁ ଯାଉଛି, ଆପଣ ଜାଣିନାହାନ୍ତି, ଅନଏକ୍ସପେକ୍ଟେଡ୍, ଆଶା ବି କରିନାହାନ୍ତି, ଅନ୍ଫୋର୍ସିନ୍, ଗଣନା ବି କରିପାରୁନାହାନ୍ତି। ଏମିତି କିଛି ଜିନିଷ ଆମ ପାଖକୁ ଆସେ, କିନ୍ତୁ ସବୁଠାରୁ ନିର୍ଭର କରେ, ତା ଦେହରୁ ମୁକ୍ତି ପାଇବାର ଏକମାତ୍ର ଜିନିଷ ହେଉଛି କ'ଣ ନା ଇଣ୍ଟେନ୍ସିଟି ଆଣ୍ଡ ଦ ପ୍ୟୁରିଟି ଅଫ୍ ଆୱାର୍ ଫେଥ୍। କେତେ ବିଶ୍ୱାସ ରଖିଛନ୍ତି, ଅଜଣା ନଈ ଜଣ ଶ୍ମଶାନ, ସମସ୍ତଙ୍କ ପାଇଁ ବିପଦର କାରଣ, କିନ୍ତୁ ମଣିଷ ଯାଉଛନ୍ତି, ପ୍ରବେଶ କରିଯାଉଛନ୍ତି। ପ୍ରବେଶ କରିବାର କାରଣ କ'ଣ ନା ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ମୁଁ ଯିବି, ତେଣୁ ମୋର କିଛି ନାହିଁ ଭୟ, ଯୋଗ ଇଏ ଦୁଇଟା ଜାଣିକି ଆସିପାରେ ନା, ଗୋଟେ ଜାଗା ରହନ୍ତିନି। ଫେଥ୍ ଆଣ୍ଡ ଫିଅର୍ କ୍ୟାନ୍ କୋ ଏକ୍ଜିଷ୍ଟ, ଆଡ଼େ ବିଶ୍ୱାସ କରିଥିବେ ସେଇଟା ଭୟ କରିଥିବେ ରହିବନି, ଚାଲିଲେ, ତେଣୁ ଚାଲିବା ଫଳରେ କ'ଣ ହେବ ନା, ନିଶ୍ଚିତ ଭାବରେ ଯାହା ହେବ ଭଗବାନ କହିବେ। ସବୁଦିନ ସମସ୍ତେ ଚାଲିଯାଇଛନ୍ତି, ଅଭିମନ୍ୟୁ ବସିଛି, ଯିବାକୁ ପଡ଼ିବ, ଯିବୁ ନା? ହଁ ଯିବି, ତେଣୁ କ'ଣ ହେବ, ଯିବି, ପଶିଯିବି, ବାହାରିବାର ବାଟ ନାହିଁ, ତା ମଧ୍ୟ କିଛି ନାହିଁ। ଭାଇମାନେ, ଦାଦାମାନେ, ବାପାମାନେ, ପୋଡ଼ାପାମାନେ ସେମାନେ ମୋତେ ସାହତ୍ୟ କରିବେ କି ନାହିଁ, ଚେକଦା ନାହିଁ, ଯିବାକୁ ପଡ଼ିବ, ଚାଲିବାଟା ସତ୍ୟ ହିଁ ଜୀବନ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦେର୍ ଇଜ୍ ଏ ଗ୍ରେଟ୍ ପାୱାର୍ ଇନ୍ ଦ ସିମ୍ପଲି କନ୍ଫିଡେନ୍ସ ଅଫ୍ ଦ ଚାଇଲ୍ଡ। ପିଲାଟା ଆରାମରେ ଆକାଶକୁ ଟେକା ମାରି ବଜାଇଦେବୁ ନା? ହଁ ବଜାଇଦେବି, ମାରିଲୁ ଟେକା, ମାରିଦେବ, ସେ କିଛି ବୁଝିବନି, ଆକାଶ କ'ଣ, ତା'ର ସଂଜ୍ଞା କ'ଣ, କେତେ ଦୂର, କେତେ ଦିଗନ୍ତ ବିଷୟରେ ମାରିଦେବ, ସିମ୍ପଲି କନ୍ଫିଡେନ୍ସ ଅଫ୍ ଦ ଚାଇଲ୍ଡ। ପିଲାଟାକୁ ପଚାରିଲେ, ଆରେ ତୋର ଭଗବାନ କ'ଣ ଏଇ କୁମ୍ଭରେ ଅଛନ୍ତି? ନା ହଁ ଅଛନ୍ତି, ଭାଙ୍ଗି ଦିଆଗଲା, ନରସିଂହ ବାହାରିଲେ। କେତେ ଜଣଙ୍କ ଭିତରେ ସେ ସିମ୍ପଲି କନ୍ଫିଡେନ୍ସ ଅଛି? ଆମ ହେଇଥିଲେ ମୁଣ୍ଡରେ ନା, ତା ଭିତରେ ଇଟା ପଥର ବାହାରିବ, ତା ଯେଉଁ ଅବତାର ବାହାରିବେନି, ଅନେକ ଜିନିଷ, ସିମ୍ପଲି କନ୍ଫିଡେନ୍ସ ଅଫ୍ ଦ ଚାଇଲ୍ଡ। ଦ ବେଷ୍ଟ ୱେ ଅଫ୍ ମିଟିଂ ଡିଫିକଲ୍ଟିଜ୍ ଇଜ୍ ଟୁ ବି କ୍ୱାଇଟ୍ ଆଣ୍ଡ କାମ୍ କନ୍ଫିଡେନ୍ସ ଇନ୍ ଦ ଡିଭାଇନ୍ ପ୍ଲେସ୍। କ୍ୱାଇଟ୍ ଆଣ୍ଡ କାମ୍ କନ୍ଫିଡେନ୍ସ ଇନ୍ ଦ ଡିଭାଇନ୍ ପ୍ଲେସ୍। ବସ୍ତ୍ରହରଣ ଚାଲିଛି, ସେ ବିଶ୍ୱାସ କରି ଚାଲିଛନ୍ତି, ହେବ, ମୃଗୁଣୀକୁ କଷଣ ପଡ଼ି ବସ୍ତ୍ର ଆସିବ, ନିଶ୍ଚିତ ଭଗବାନ ପହଞ୍ଚିବେ, ମୃଗୁଣୀକୁ କଷଣ ପଡ଼ିଛି, ଡାକି ଚାଲିଛି, ନିଶ୍ଚିତ ଭାବରେ ଆସିବ।
କୁମ୍ଭ ଯେତେବେଳେ କୁମ୍ଭୀର ଧରିଛି ଗଜକୁ ପାଣି ଭିତରେ, ଶକ୍ତିହୀନ ହୋଇଯାଉଛନ୍ତି, ତଥାପି ତାକୁ କହୁଛନ୍ତି ଭଗବାନଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆସିବ, ସେଇ ବିଶ୍ୱାସ ନେଇ ଆମକୁ ଆଗେଇବାକୁ ପଡ଼ିବ। ତାପରେ କହୁଛନ୍ତି ୱିଥ୍ କନଫିଡେନ୍ସ ୱିଥ୍ ସେଲ୍ ଆଡ଼ଭାନ୍ସ, କେମିତି ଯିବୁ ନା କନଫିଡେନ୍ସ ଥିବା ଦରକାର, ମାନେ ଯାଇପାରିବ, ନିଶ୍ଚିତ ଭାବରେ ଭଗବାନ ମିଳିବ। ୱିଥ୍ ସର୍ଟିଚ୍ୟୁଡ଼, ସେ ନିଶ୍ଚିତ ଭାବରେ ଆସିବେ, ସର୍ଟିଚ୍ୟୁଡ଼ ଅଛି, ଏଣ୍ଡ ଅଫ୍ ଦ ଡେ ଅଲ୍ଟିମେଟଲି ଦ ଭିକ୍ଟ୍ରି ଇଜ୍ ଅଲ୍ଟିମେଟଲି ସର୍ଟନ୍, ସେ ଆସିବେ ନିଶ୍ଚିତ। ତା'ର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେଉଁ ଯାଉଛନ୍ତି, ଫ୍ୟୁ ଜିନିଷ ଆମେ ବର୍ତ୍ତମାନ ଅନୁଭବ କରିବାକୁ ଚେଷ୍ଟା କରିବା, ଯାହାକୁ ଆମେ ଦେଖିଛନ୍ତି, ଦ ବେଷ୍ଟ ୱେ ଅଫ୍ ମିଟିଂ ଡିଫିକଲ୍ଟିଜ୍ ଇଜ୍ କ୍ୱାଏଟ୍ ଆଣ୍ଡ କାମ୍ କନଫିଡେନ୍ସ ଇନ୍ ଦ ଡିଭାଇନ୍ ଗ୍ରେସ୍। କ୍ୱାଏଟ୍ ଆଣ୍ଡ କାମ୍ କନଫିଡେନ୍ସ ନିଶ୍ଚିତ ହେବ। ଡାର୍କ ଆଡ଼ଭେଞ୍ଚର ସିମ୍ ଟୁ ୱିନ୍, ସେମାନେ ଜିତିଲା ଭଳିଆ ଲାଗୁଛନ୍ତି, ଆମେ ହାରିଗଲା ଭଳିଆ ଲାଗୁଛୁ, ଜୀବନସାରା ସେମାନେ ଜିତିଛନ୍ତି, ସେମାନେ ଶକ୍ତିଶାଳୀ, କିଛି ମ୍ୟାଟର୍ କରୁନାହିଁ। କାରଣ ମ୍ୟାଟର୍ ହେଉଛି କ'ଣ ନା, ଯେଉଁଠି ସେ ଯେମିତି ଯାଇକରି ମାଗୁଛନ୍ତି, ବର ମାଗୁଛନ୍ତି, ଦୁଇଟା ଜିନିଷ ମୋ ପାଖରେ ସବୁଯାକ ଅଛି, ତ ଆମେ ନେଇଯା ମୋ ଭାଇ ସହ, କିନ୍ତୁ ମୁଁ ହେଉଛି ଗୋଟାଏ ପଟେ, କିନ୍ତୁ ଅସ୍ତ୍ର ଧରିବି ନାହିଁ। ତାକୁ ଧରିଲେ ନେଇକରି ଚାଲିଯାଉଛନ୍ତି ଦୁର୍ଯ୍ୟୋଧନ, ବହୁତ ସୈନ୍ୟ, ବହୁତ ସବୁ ପ୍ରକାର ଦେଇକି ଚାଲିଗଲେ, କିନ୍ତୁ ଲାଷ୍ଟକୁ କ'ଣ ହେଲା, କୃଷ୍ଣ କହିଛନ୍ତି କ'ଣ, ମୁଁ ଯିବି ଯୁଦ୍ଧ କରିବିନି, ଅର୍ଜୁନ କହିଲେ ମୋର ସେଇ ଦରକାର, କାରଣ ଭଗବାନ ଯେଉଁଠି ଅଛନ୍ତି ସେଇଠି ବିଜୟ ଅଛି। ତେଣୁ ତାପରେ କହୁଛନ୍ତି ଆଫ୍ଟର୍ ଅଲ୍ ଦ ୱେ ଇଜ୍ ନୋ ଲଙ୍ଗର୍ ଡିଫିକଲ୍ଟ, ଇଟ୍ ବିକମ୍ସ ଏକ୍ସଟ୍ରାଡିନାରିଲି ଇଣ୍ଟରେଷ୍ଟିଂ, ଯଦି ସେ ବିଶ୍ୱାସ ଥିବ। ତେଣୁ ଆଉ କଷ୍ଟ ଲାଗିବନି, ଆରାମରେ ଚାଲିବେ, ଚାଲିଛନ୍ତି ଚାଲିଛନ୍ତି ଚାଲିବାଟ ସତ୍ୟ ଜୀବନେ, ମୁଁ ଚାଲିଛି ନିଶ୍ଚିତ ଭାବରେ ମିଳିବ, ଏବଂ ଭଗବାନ ଆସିବେ ଦେଖା କରିବେ। କି ଫେଥ୍ ଆଣ୍ଡ କନଫିଡେନ୍ସ ଇନ୍ ଦ ଆଣ୍ଡ ରିମେନ୍ ଚିୟର୍ଫୁଲ୍, ଖେପ୍ କ'ଣ ଆରାମରେ ଆରାମରେ ରୁହ, କାରଣ ଭଗବାନ ଆସିବେ, କିଛି ଅସୁବିଧା ନାହିଁ। ସେଇକୁ ଅପେକ୍ଷା କରିନଥିଲା, କେତେ ବର୍ଷ ଲାଗିବ ବୋଲିକରି ଅପେକ୍ଷା କରିକରି ସବରି ସେଦିନ ଅପେକ୍ଷା କରିନଥିଲା, ଫଳ ରଖୁନଥିଲା, ସେ ଜାଣୁଥିଲା ମୁଁ ଚାଖିକି ରଖୁଛି, ଭଗବାନ ଆସିବେ ଖାଇବେ, ଏନି ମୋମେଣ୍ଟରେ ଆସିକରି ପହଞ୍ଚି ପାରିବେ। ଯଦି ସଜାଡ଼ି ହେଇକି ରହି ପହଞ୍ଚୁଛ, ଭଗବାନ ଏନି ମୋମେଣ୍ଟରେ ବି ରେଡ଼ି ଟୁ ଆକ୍ସେପ୍ଟ ହିମ୍, ଟୁ ୱେଲକମ୍ ହିମ୍, ବିକଜ୍ ହି ମେ କମ୍ ଆଟ୍ ଏନି ମୋମେଣ୍ଟ। ତା'ପରେ କହୁଛନ୍ତି ବି କନଫିଡେଣ୍ଟ, ୟୁ ୱିଲ୍ ବିକମ୍ ହ୍ୱାଟ୍ ୟୁ ହାଭ୍ ଟୁ ବି, ଯାହା ହେବା କଥା ନିଶ୍ଚିତ ଭାବରେ ହେବ, ସନ୍ଦେହ କରିବାର କିଛି ନାହିଁ। ସେଇଟା ମୁଁ ହେଇପାରିଲିନି, ଏଇଟା ମୁଁ ହେଇପାରିଲିନି, ଏମିତି ନାହିଁ, ଯାହା ହେବା କଥା ଭଗବାନ ସ୍ଥିର କରିଛନ୍ତି, ସୋଲ୍ ସ୍ଥିର କରିଛନ୍ତି, ଆଚିଭ୍ ହ୍ୱାଟ୍ ୟୁ ହାଭ୍ ଟୁ, ଯାହା ଆଚିଭ୍ କରିବା କଥା ତାହା ନିଶ୍ଚିତ ଭାବରେ ହେବ, ତେଣୁ ସନ୍ଦେହ କରିବାର ନାହିଁ, ଦୁଃଖ କରିବାର ନାହିଁ। ୱାନ୍ ମଷ୍ଟ ହାଭ୍ ଏଣ୍ଟାୟାର୍ କନଫିଡେନ୍ସ ଇନ୍ ଦ ଭିକ୍ଟ୍ରି ଅଫ୍ ଦ ଡିଭାଇନ୍, ଗୋଟିଏ ଜିନିଷ କହିବ, ନିଶ୍ଚିତ ଭାବରେ ଭଗବାନ ଜିତିବେ, ମାନେ ଜିତେଇବେ, କାରଣ ଭଗବାନଙ୍କ ପାଖରେ କୌଣସି ଡାର୍କ ଫୋର୍ସ ଆସିପାରିବ ନାହିଁ। ଆପଣ କହିବେ ଜଣେ ଯିବ ବାଳିକି ଆଗରେ ଯିବ, ଆର ଯିଏ ଯୁଦ୍ଧ କରୁଥିବ ବାଳି ସାମ୍ନାରେ ତାର ଅଭ୍ୟାସ ଫୋର୍ସ ପଳାଇଯିବ, ତେଣୁ ବାଳିର ଶକ୍ତି ପ୍ଲସ୍ ନିଜର ଅଧା ଶକ୍ତି ଚାଲିଗଲା ପରେ ଆକୁ ମାତ୍ର 50% ତା ନିଜ ଶକ୍ତି ପାରିବ କି ନାହିଁ, କିଛି ନାହିଁ। ଭଗବାନ ଅଛନ୍ତି ମାନେ ସେ କେବେ ଚିନ୍ତା କରିଥିବେ କେମିତି କ'ଣ ହେବ, ଦିନରେ ମରିବିନି, ରାତିରେ ମରିବିନି, ସକାଳେ ମରିବିନି, ସନ୍ଧ୍ୟାରେ ମରିବିନି, ମ୍ୟାଟର୍ କରୁନି, ଘରେ ମରିବିନି, ବାହାରେ ମରିବିନି, ସେ କଥା ଭଗବାନ ଜାଣିଛନ୍ତି, କାରଣ ଯିଏ ପ୍ୟାଣ୍ଟ ପିନ୍ଧେଇଛି ସେ ଜାଣିଛି କେମିତି ଏକକୃତି କରିବାକୁ ପଡ଼ିବ। ୱାନ୍ ମଷ୍ଟ ହାଭ୍ ଦ ଏଣ୍ଟାୟାର୍ ଫେଥ୍ ଇନ୍ ଦ ଭିକ୍ଟ୍ରି ଅଫ୍ ଦ ଡିଭାଇନ୍, ନିଶ୍ଚିତ ଭାବରେ ସେଇ ଐକାନ୍ତିକ ଭିକ୍ତି ଯେଉଁ ବିଜୟ ଉପରେ ଯେଉଁ କନଫିଡେନ୍ସ ରହିବା ଦରକାର। ତା'ପରେ ହେଉଛି ଦୁଇଟା ଜିନିଷ, ଗୋଟେ ହେଉଛି ପର୍ସନାଲ୍ ଭିକ୍ଟ୍ରି, ଗୋଟେ ହେଉଛି ଜେନେରାଲ୍ ଭିକ୍ଟ୍ରି। ଭଗବାନ କେଉଁଠି ପର୍ସନାଲ୍ ଭିକ୍ଟ୍ରି ପାଇଁ ଆସୁଛନ୍ତି, କାରଣ ସେ ହେଉଛନ୍ତି ଭିକ୍ଟର ସ୍ପିରିଟ୍, ତାଙ୍କ ପାଖକୁ କେହି ଜିତିପାରିବେନି, ଏଇଟା ସତ୍ୟ, କିନ୍ତୁ ଏ ହେଉଛି କ'ଣ, ଜେନେରାଲ୍ ଭିକ୍ଟ୍ରି ଦେଉଛନ୍ତି ଅନ୍ଧାର ଉପରେ, ତମିଶ୍ରା ଉପରେ, ଯନ୍ତ୍ରଣା ଉପରେ, ଲୋକ ଉପରେ, ମୃତ୍ୟୁ ଉପରେ ସେ ବିଜୟ ଆଣିକି ଥୋଉଛନ୍ତି। ତାକୁ କ'ଣ କରିବାକୁ ପଡ଼ିବ, ଆମ ପକ୍ଷରୁ କ'ଣ କରିବାକୁ ପଡ଼ିବ, କେବଳ ରିମେନ୍ ଫେଥ୍ଫୁଲ୍ ଆଣ୍ଡ କନଫିଡେଣ୍ଟ, ଯେମିତି ଅର୍ଜୁନକୁ କହୁଛନ୍ତି, ତୁ ଯା, ଯାହାକୁ ଦେଖିଲୁ ସେଟା ସବୁ ମରିଯାଇଛନ୍ତି, କେବଳ ତୀର ଚଲା, ଯଶ ଅର୍ଜନ କର, ତୁ ଯଦି ନ ଚଲେଇବୁ ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ସେମାନଙ୍କୁ ମାରିଦେଇ ସାରିଛି, ସେମାନେ ମରିସାରିଛନ୍ତି, ତେଣୁ କେବଳ ଯଶ ଅର୍ଜନ କରିବା ପାଇଁ ତୁ ତୀର ଚଳା, ତାହା ହିଁ ହେଉଛି ତୋ ପାଇଁ ଉପଦେଶ। ଫେଥ୍ ଇଜ୍ ଦ ସୋଲ୍ସ ୱିଟନେସ୍ ଟୁ ସମଥିଂ ନଟ୍ ଏଟ୍ ମାନିଫେଷ୍ଟେଡ୍, ଏପର୍ଯ୍ୟନ୍ତ ମାନିଫେଷ୍ଟ କରିପାରୁନି, ବିଶ୍ୱାସ କରିବେ ସେ ଆସିବ, ମାନିଫେଷ୍ଟ କରିବ, ତେଣୁ ତା ପାଇଁ ମୋର ଭଏସ୍ ହେବା କ'ଣ ଦରକାର, ଆଇ ୱିଲ୍ ଗୋ ଟିଲ୍ ଆଇ ସକ୍ସେଡ୍, ଯେପର୍ଯ୍ୟନ୍ତ ମୁଁ ସଫଳତା ପାଇନି ପହଞ୍ଚି ନାହିଁ, ମୋତେ ଆଗକୁ ଯିବାକୁ ପଡ଼ିବ। ଅଲ୍ ଡିଫିକଲ୍ଟିଜ୍ ନଟ୍ ୱିଥ୍ ଷ୍ଟାଣ୍ଡିଂ, ଯେଉଁ ବିପଦ ଯେଉଁ ଆସୁଛି ମୁଁ ଆଗକୁ ଅସୁବିଧା, ସେସବୁ ମାନେ କିଛି ଫରକ ପଡ଼ୁନି। ତା ଯେଉଁ ଟୁ ହୁ ଇଜ୍ ଦ ବିଲିଭର୍ ଇନ୍ ଦ ଡିଭାଇନ୍ ଆର୍ଟ୍ସ, ଆଉ ଗୋଟେ ଶବ୍ଦ ଯୋଡ଼ି ହେଇଯିବ, ଦ ଡିଭାଇନ୍ ଏକ୍ଜିଷ୍ଟ, ମାଇ ଫଲୋଇଂ ଆଫ୍ଟର୍ ଡିଭାଇନ୍ କ୍ୟାନ୍ ନଟ୍ ଫେଲ୍, ମୁଁ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛି ଏ କେବେ ଫେଲ୍ କରିବନି, ଆଇ ୱିଲ୍ ଗୋ ଏନ୍ ଥ୍ରୁ ଏନି ଏଭ୍ରିଥିଂ ଟିଲ୍ ଆଇ ଫାଇଣ୍ଡ ହିମ୍, ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ନ ପାଇଛି ସେ ପର୍ଯ୍ୟନ୍ତ ମୋ ଯାତ୍ରା ସରିବନି। ଫେଥ୍ ଆଣ୍ଡ କରେଜ୍ ଆର୍ ଦ ଅଲ୍ଟିଚ୍ୟୁଡ଼୍ ଟୁ କିପ୍ ଇନ୍ ଲାଇଫ୍ ଆଣ୍ଡ ୱାର୍କ ଅଲୱେଜ୍ ଆଣ୍ଡ ଇନ୍ ଦ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଅଲ୍ସୋ। ଫେଥ୍ ତା ସାଙ୍ଗରେ ଆଉ ଗୋଟେ ଶବ୍ଦ ଥିବ କରେଜ୍, ଦୁଇଟା ଯାକ ହେଉଛି ଆଟିଚ୍ୟୁଡ଼୍ ଥିବା ଦରକାର, ଜୀବନକୁ ଏବଂ କର୍ମକୁ ସହିତ ଏବଂ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଆସିବ ହିଁ ଆସିବ। ଇନ୍ ମୋମେଣ୍ଟସ୍ ଅଫ୍ ଦ ଟ୍ରାଏଲ୍, ଯେତେବେଳେ ଅତ୍ୟନ୍ତ ଦୁର୍ବିସହ ଖରାପ ସମୟ ଆସିକରି ପହଞ୍ଚିବ, ଫେଥ୍ ଇନ୍ ଦ ଡିଭାଇନ୍ ପ୍ରୋଟେକ୍ସନ୍ ଆଣ୍ଡ କଲ୍ ଫର୍ ଦ ପ୍ରୋଟେକ୍ସନ୍, ଏ ଦୁଇଟା ଜିନିଷ ହେଉଛି, ଫେଥ୍ ଥିବ ଆଉ କଲ୍ ଫର୍ ଦ ପ୍ରୋଟେକ୍ସନ୍, ଆଟ୍ ଅଲ୍ ଟାଇମ୍ସ ଦ ଫେଥ୍ ଇଜ୍ ଦାଟ୍ ଦ ଡିଭାଇନ୍ ୱିଲ୍ ଦାଟ୍ ଇଜ୍ ବେଷ୍ଟ, ଭଗବାନଙ୍କର ସଂକଳ୍ପ ହିଁ ସବୁଠାରୁ ବଡ଼ କଥା। ସେଇ ଶ୍ରୀଅରବିନ୍ଦଙ୍କର ଜେଲ୍ ଏକ୍ସପିରିଏନ୍ସ, ଟ୍ରାଏଲ୍ ସମୟ, ସବୁ ଯାକ ଚିତ୍ତ ଭାଇଙ୍କର ସେଇ କାହାଣୀ ସ୍ରୋତ, ତାହା ମନେ ପକାଇବା ଆଗ କରିବା।